ପ୍ରେମରେ ପଡ଼ିଛନ୍ତି ବାଗେଶ୍ୱର ବାବା, ତାହା ପୁଣି ସୁନ୍ଦରୀ କଥାଶିଳ୍ପୀଙ୍କ ସହ। କଥାଟା କେତେ ଠିକ କେତେ ଭୁଲ ସେ କଥା ଆମେ କହୁନୁ, ବରଂ କହୁଛି ସୋସିଆଲ ମିଡିଆ ଆଉ ଜାତୀୟ ଗଣମାଧ୍ୟମ। ବାବା ବାଗେଶ୍ୱର ଓରଫ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏବେ ମୋଟିଭେସନାଲ ସ୍ପିକର ଜୟାକିଶୋରୀଙ୍କ ପ୍ରେମରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତିକି ସେ ତାଙ୍କୁ ବିବାହ କରିବେ ବୋଲି ମଧ୍ୟ କିଛି କିଛି ଗଣମାଧ୍ୟମ ଲେଖୁଛନ୍ତି। ପ୍ରେମ କେତେବେଳେ କାହାକୁ କେଉଁ ସମୟରେ ହେବ ତାହା କେହି କହିପାରିବେନି। ଠିକ୍ ଏମିତି କିଛି ପ୍ରେମରେ ପଡ଼ିଛନ୍ତି ଆମ ବାବା। ମୁହଁ ଦେଖି ଆପଣଙ୍କ ଅତୀତ ଭବିଷ୍ୟତ ବଖାଣି ପାରୁଥିବା ବାଗେଶ୍ୱର ବାବାଙ୍କ ପ୍ରେମ କଥା ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜୟାକିଶୋରୀ ହେଉଛନ୍ତି ବିଶିଷ୍ଟ କଥାଭ୍ୟାସୀ। ନିଜ କଥା ମାଧ୍ୟମରେ ସମସ୍ତଙ୍କ ହୃଦୟରେ ରାଜ କରନ୍ତି ଜୟାକିଶୋରୀ। ବର୍ତ୍ତମାନ ଏହି ଦୁହିଁଙ୍କୁ ନେଇ ଏବେ ସବୁଠି ଆଲୋଚନା ଜାରି ରହିଛି। ଏହି ଦୁହିଁଙ୍କ ମଧ୍ୟରେ ପ୍ରେମ ଚାଲିଛି ଆଉ ଖୁବ୍ ଶୀଘ୍ର ଦୁହେଁ ବିବାହ ମଧ୍ୟ କରିପାରନ୍ତି। ଛତିଶଗଡ଼ର ରାୟପୁରରେ ବାଗେଶ୍ୱର ଧାମର ଯେଉଁଠି ଏବେ ସନାତନୀ ଚମତ୍କାର ଦେଖିବାକୁ ମିଳୁଛି। ପ୍ରଥମେ ଯୋଗ, ଏବେ ମନ୍ତ୍ର ବିଜ୍ଞାନ, ସାରା ବିଶ୍ୱକୁ ଚକିତ କରିବାକୁ ଏସବୁ ଯଥେଷ୍ଟ ବୋଲି କହିଲେ ଭୁଲ ହେବନି। ସନାତନ ଧର୍ମକୁ ବିଶ୍ୱାସ କରୁଥିବା ମଣିଷମାନେ ଏହାକୁ ପ୍ରଥମେ ଅନ୍ଧବିଶ୍ୱାସ କହିଲେ, ପରେ ପରୀକ୍ଷା କଲେ, କ୍ୟାମେରା ସାମ୍ନାରେ ପରୀକ୍ଷାରେ ପାସ୍ କରିବା ପରେ ଏହାକୁ ଏବେ ଚମତ୍କାର କହିଲେନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।